ଶ୍ରାବଣ ସୋମବାରର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଏ ସୁନ୍ଦର ବ୍ଲଗ୍ଟି। ଆଜିର ସକାଳ ଷ୍ଟାର୍ଟ ହେଇଥିଲା ହର ହର ମହାଦେବଙ୍କର ପୂଜାରୁ। ମୁଁ ସକାଳୁ ଉଠି ମୋ ନିତ୍ୟକର୍ମ ସାରିକି ଏଠି ଚାଲି ଆସିଥିଲି ବାବାଙ୍କର ଅଭିଷେକ କରିବା ପାଇଁ। ଆଉ ତାଙ୍କର ଅଭିଷେକ ଆଉ ଶୃଙ୍ଗାର କରିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଦେଖିପାରୁଥିବେ, ସେ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ମୁଁ ତାଙ୍କୁ ତାଙ୍କର ପ୍ରିୟ ଜିନିଷ ସବୁ ସମର୍ପିତ କରିଥିଲି। ଆଉ ତାପରେ ସେ ତ ଆହୁରି ବହୁତ ହି ସୁନ୍ଦର ଦେଖାଯାଇଥିଲେ। ତାପରେ ନୈବେଦ୍ୟ ଲଗେଇଥିଲି, ଦୀପ ଧୂପ ସବୁ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ନାମ ଜପ କରିଥିଲି, ଯେଉଁଟାକି ମାନେ ପୂଜାର ଗୋଟେ ପାର୍ଟ। ନାମ ଜପ ବିନା ପୂଜା ହିଁ ଅଧୁରା ଲାଗେ ମୋତେ। ଆଉ ଏସବୁ ସାରିଲା ପରେ ମୁଁ ଚାଲି ଆସିଥିଲି ମନ୍ଦିର ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଦିନ ସୋମବାର ଥିଲା ତ ଭିଡ଼ ବି ହେଇଥିଲା। କାଉଡ଼ିଆ ମାନେ ପାଣି ଢାଳିବା ପାଇଁ ବି ଆସୁଥିଲେ। ଆଉ ଏଇସବୁ ଭିତରେ ମୁଁ ଯାଇ ପହଞ୍ଚି ଯାଇଥିଲି ନନ୍ଦୀଙ୍କୁ ଦର୍ଶନ କରିବା ପାଇଁ। ନନ୍ଦୀଙ୍କ ଦର୍ଶନ ସରିଲା ପରେ ମୁଁ ଚାଲିଥିଲି ବାବା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ତାଙ୍କ ପାଖରେ ମୁଁ ମୋ ମନ କଥା ଜଣେଇଥିଲି, ପୂଜା ଅର୍ଚ୍ଚନା କରିଥିଲି, କିଛି ସମୟ ମନ୍ଦିର ବେଢ଼ାରେ ବସିଥିଲି, ପରିକ୍ରମା ବି କରିଥିଲି। ଆଉ ଏଇସବୁ କରିକି ତାପରେ ଘରକୁ ରିଟର୍ଣ୍ଣ କରି ଆସିଥିଲି। ଆଉ ଏମିତି କିଛି ଥିଲା ଆଜିର ଶ୍ରାବଣ ସୋମବାର। ଆପଣମାନେ କେମିତି କ'ଣ କରିଥିଲେ, କମେଣ୍ଟରେ ଜଣେଇବେ। ରହୁଛି।